ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଏହି ନୂତନ ବର୍ଷ 2025 ମସିହାଟି ଆପଣମାନଙ୍କ ପାଇଁ କିପରି ରହିବ। କାରଣ ଯେତେବେଳେ ବି ନୂଆ ବର୍ଷର ଆରମ୍ଭ ହେବାକୁ ଯାଉଥାଏ, ତ ଆମ ସମସ୍ତଙ୍କ ମନରେ ଏହି ଉତ୍କଣ୍ଠା ରହିଥାଏ ଯେ ଆସିବାକୁ ଯାଉଥିବା ନୂଆ ବର୍ଷଟି ଆମମାନଙ୍କ ପାଇଁ କିପରି ରହିବ, ଏହି ନୂଆ ବର୍ଷରେ ଆମ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତେବେ ଏହି 2025 ମସିହାରେ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଆପଣ ଜାଣି ରଖିବା ଉଚିତ ଯେ 2025 ମସିହାଟି ଅନ୍ୟ ବର୍ଷମାନଙ୍କ ପରି ଏତେ ସାଧାରଣ ନୁହେଁ, କାରଣ ଏହି ବର୍ଷଟିରେ ଚାରୋଟି ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏକ ମହାସଂଯୋଗ ଅଟେ। ଏହି 2025 ମସିହାରେ ଶନି, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯେତେବେଳେ କି ଶନି ପ୍ରତି 2.5 ବର୍ଷରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ ଏବଂ କେତୁ ପ୍ରତି 1.5 ବର୍ଷରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଦେବଗୁରୁ ବୃହସ୍ପତି ପ୍ରତି 1 ବର୍ଷରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ମାତ୍ର ଏହି 2025 ମସିହାରେ ଏହି ଚାରିଗୋଟି ବଡ଼ ପ୍ରମୁଖ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ଆପଣ ଜାଣି ରଖିବା ଉଚିତ ଯେ ଶନି ଯେତେବେଳେ ନିଜର ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କ ରାଶିରେ ଯେଉଁ ଶନି ସାଢ଼େ ସାତି ଚାଲିଛି, ତାହାର ଦ୍ୱିତୀୟ ଚରଣ ଆରମ୍ଭ ହୋଇଯିବ। ତେବେ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣରେ ଆପଣଙ୍କୁ କେଉଁଭଳି ଫଳ ପ୍ରାପ୍ତ ହେବ, ତା ବିଷୟରେ ଏକ ଭିଡ଼ିଓ ମୁଁ ଅଲରେଡି ବନେଇ ସାରିଛି, ଯାହାକି ଅପଲୋଡ ମଧ୍ୟ ହୋଇସାରିଛି। ତ ଆପଣ ଯଦି ଜାଣିବାକୁ ଚାହାନ୍ତି ଯେ ଶନି ସାଢ଼େ ସାତିରେ ଆପଣଙ୍କ ସହିତ କେଉଁ ସବୁ ଘଟଣା ଘଟିବ, ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ, ଆପଣଙ୍କୁ କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ, ତେବେ ସେ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ତେବେ ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତେବେ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଶେଷ ରାଶି ଅର୍ଥାତ୍ 12 ନମ୍ବର ରାଶି ହେଉଛି ମୀନ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ପ୍ରଥମ ଭାବରେ ବିରାଜମାନ ଅଛନ୍ତି ରାହୁ, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ସପ୍ତମ ଭାବରେ ବିରାଜମାନ ଅଛନ୍ତି କେତୁ, ନବମ ଭାବରେ ବିରାଜମାନ ଅଛନ୍ତି ବୁଧ, ଦଶମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ଶୁକ୍ର। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଯେ ଦେବଗୁରୁ ବୃହସ୍ପତି ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ। ତ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ 15 ମେ 2025 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ତୃତୀୟ ଭାବ, ତାପରେ ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କର ଚତୁର୍ଥ ଭାବରେ ହିଁ ରହିବେ। ତ ଯେପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ତୃତୀୟ ଭାବଟି ବୃହସ୍ପତିଙ୍କର ଶତ୍ରୁ ଗୃହ ଅଟେ। ଏହା ବ୍ୟତୀତ ତୃତୀୟ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମଧ୍ୟ ବିଚାର କରାଯାଇନଥାଏ, କାରଣ ତୃତୀୟ ଭାବଟି ସାହସ ଏବଂ ପରାକ୍ରମର ଭାବ ହୋଇଥାଏ, ଅଧିକ ପରିଶ୍ରମର ଭାବ ହୋଇଥାଏ। ତ ଯେପର୍ଯ୍ୟନ୍ତ ଗୁରୁ ଆପଣଙ୍କର ତୃତୀୟ ଭାବରେ ରହିଛନ୍ତି, ଆପଣଙ୍କୁ ଅଧିକ ଟ୍ରାଭେଲ କରିବାକୁ ପଡ଼ିବ। ଛୋଟ ମୋଟ ଜାଗାକୁ ଆପଣ ଅଧିକ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କୁ ପ୍ରତ୍ୟେକ ଜିନିଷରେ ଅଧିକ ପରିଶ୍ରମ କରିବାକୁ ପଡୁଛି। ମାତ୍ର ଆପଣ ଯେତେ ପରିଶ୍ରମ କରୁଛନ୍ତି, ସେହି ହିସାବରେ ଆପଣଙ୍କୁ ଫଳ ପ୍ରାପ୍ତି ହୋଇପାରୁନାହିଁ। ତ 2024ରେ ଆପଣ ଦେଖିଥିବେ ଯେ ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ପରିଶ୍ରମ ଅନୁସାରେ ଆପଣଙ୍କୁ ମୂଲ୍ୟ ମିଳୁନାହିଁ ଏବଂ 15 ମେ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ସହିତ ଏଭଳି ପରିସ୍ଥିତି ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଭାବର ସ୍ୱାମୀ ହେବା ସହିତ ଆପଣଙ୍କର ଦଶମ ଭାବର ମଧ୍ୟ ସ୍ୱାମୀ ଅଟନ୍ତି। ଅର୍ଥାତ୍ ଦଶମ ଭାବର ଅଧିପତି ଯେତେବେଳେ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି, ତ ଆପଣଙ୍କ ଉପରେ ବହୁତ ଅଧିକ କାର୍ଯ୍ୟଭାର ରହିବ। 24 ଘଣ୍ଟା ମଧ୍ୟରୁ ମାନି ନିଅନ୍ତୁ ଯେ ଆପଣଙ୍କୁ 12 14 ଘଣ୍ଟା କାମ କରିବାକୁ ପଡ଼ିବ। ଆପଣଙ୍କ ଉପରେ କାମର ରେସ୍ପନ୍ସିବିଲିଟି ଅଧିକ ରହିବ, ତାହା କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ନିଜର ଘର ପରିବାରରେ ହେଉ, ଏବଂ ଗୁରୁ ଯେହେତୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ତ ଆପଣଙ୍କ ମଧ୍ୟରେ ଡିସାଟିସ୍ଫାକ୍ସନ ମଧ୍ୟ ଦେଖାଦେବ। ଆପଣ ନିଜେ ଏହା ଅନୁଭବ କରିବେ ଯେ ମୁଁ ଯେତିକି କାର୍ଯ୍ୟ କରୁଛି ସେହି ଅନୁସାରେ ମୋତେ ଲାଭ ମିଳୁନାହିଁ, ମୋତେ ପାରିଶ୍ରମିକ ମିଳୁନାହିଁ, ସେହି ଅନୁସାରେ ମୋତେ ରେଜଲ୍ଟ ମିଳୁନାହିଁ। ମାତ୍ର 15 ମେ 2025କୁ ଯେତେବେଳେ ଗୁରୁ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ, ଚତୁର୍ଥ ଭାବଟି ହୋଇଥାଏ କେନ୍ଦ୍ର ଏବଂ କେନ୍ଦ୍ର ବହୁତ ଶୁଭ ବୋଲି ମାନାଯାଇଥାଏ। ଏହା ସହିତ ଚତୁର୍ଥ ଭାବଟି ହୋଇଥାଏ ସମସ୍ତ ପ୍ରକାରର ଭୌତିକ ସୁଖର ଭାବ, ଆପଣଙ୍କର ମାଙ୍କର ଭାବ, ସମସ୍ତ ପ୍ରକାରର ଲକ୍ଜରିୟସ ଜିନିଷର ଭାବ। ତ ଯେତେବେଳେ ଆପଣଙ୍କର ରାଶିର ଅଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବକୁ ଆସିବେ, ତ ସର୍ବପ୍ରଥମେ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବାକୁ ଲାଗିବ। ମାଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ, ଯାହାକି ଏବେ ଆପଣଙ୍କର ମାଙ୍କୁ ନେଇକି ଯୋଉ ଚିନ୍ତା ରହୁଛି, ମାଙ୍କର ସ୍ୱାସ୍ଥ୍ୟରେ ଯାହା କିଛି ସମସ୍ୟା ରହୁଛି, ତ ଯେତେବେଳେ ଗୁରୁ ଚତୁର୍ଥ ଭାବକୁ ଆସିବେ ତ ଏସବୁରେ ଆପଣ ପଜିଟିଭ ଚେଞ୍ଜେସ୍ ଦେଖିବାକୁ ପାଇବେ। ଏହା ବ୍ୟତୀତ ଆପଣ କୌଣସି ପ୍ରପର୍ଟି କିମ୍ବା ଯାନବାହନ କିଣାକିଣି କରିବା ପାଇଁ ମନ ବଳାଇ ପାରନ୍ତି। ଆପଣ ନିଶ୍ଚିତ ଭାବରେ କୌଣସି ଜିନିଷ କିଣାକିଣି କରିବେ, ଯାହାଫଳରେ ଆପଣଙ୍କୁ ଖୁସି ପ୍ରାପ୍ତି ହେବ, ଆପଣଙ୍କର ଖୁସି ଦ୍ୱିଗୁଣିତ ହେବ। ଏହା ପୂର୍ବରୁ ଅର୍ଥାତ୍ ଗୁରୁ ଯେପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଭାବରେ ରହୁଛନ୍ତି, ଏହି ଭିତରେ ଆପଣଙ୍କ ମନରେ ଯେଉଁ ଶଙ୍କା ରହୁଛି, ଆପଣଙ୍କ ଉପରେ ଯେଉଁ କାର୍ଯ୍ୟଭାର ରହୁଛି, ଯେଉଁ ପ୍ରେସର ରହୁଛି, ଯେଉଁ ବହୁତ ଅଧିକ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ରହୁଛି, ତାହା ଯେତେବେଳେ ଗୁରୁ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ ତ ଏସବୁର ଆପଣ ହାଲକା ହୋଇଯିବେ। ଏବଂ ଯେତେବେଳେ ଗୁରୁ ଆପଣଙ୍କର ଚତୁର୍ଥ ଭାବକୁ ଆସିବେ ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରକୁ ରହିବ, ନିଜର ସ୍ୱଗୃହ ଉପରେ ରହିବ, ଯାହାଫଳରେ ଆପଣଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ ଆସିବ। ଆପଣଙ୍କ ମଧ୍ୟରେ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ, କମ୍ୟୁନିକେସନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଏହା ସହିତ ଗୁରୁ ନବମ ଦୃଷ୍ଟିରେ ଆପଣଙ୍କର ଦ୍ୱାଦଶ ଭାବକୁ ମଧ୍ୟ ଦେଖିବେ, ଯାହାଫଳରେ ଆପଣଙ୍କର ବୈଦେଶିକ ଗତିବିଧି ବଢିଯିବ। ଏମଏମସି କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର ଆସିପାରେ। ବିଦେଶ ଯାତ୍ରା ମଧ୍ୟ ଆପଣ କରିପାରନ୍ତି କିମ୍ବା ଲଙ୍ଗ ଟ୍ରାଭେଲ ମଧ୍ୟ କରିପାରନ୍ତି। ଏହା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢିଯିବ, କାରଣ ଗୁରୁଙ୍କର ଦୃଷ୍ଟି ଦ୍ୱାଦଶ ଭାବ ଉପରେ ପଡ଼ିବ। ଦ୍ୱାଦଶ ଭାବଟି ହୋଇଥାଏ ଖର୍ଚ୍ଚର ଭାବ, ତ ଏହି ସମୟରେ ଆପଣଙ୍କର ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିବ। ଏହା ସହିତ ଗୁରୁ ପଞ୍ଚମ ଦୃଷ୍ଟିରେ ଆପଣଙ୍କର ଅଷ୍ଟମ ଭାବକୁ ଦେଖିବେ, ଯାହାଫଳରେ ଆପଣଙ୍କୁ ଗଭୀର ଜ୍ଞାନ ପ୍ରାପ୍ତି ହେବ, ଆପଣ ଗହନ ଅଧ୍ୟୟନ କରିବେ। ଏହା ସହିତ ଆପଣ ଉଚ୍ଚ ଶିକ୍ଷା ମଧ୍ୟ କରିପାରନ୍ତି। ମାତ୍ର ଆପଣ ନିଜର ଡାଇଜେସନ ପ୍ରତି ଧ୍ୟାନ ଦେବା ଉଚିତ। ନିଜର ଖାଦ୍ୟପେୟ ଉପରେ ଆପଣ ନିୟନ୍ତ୍ରଣ ରକ୍ଷା କରିବା ଉଚିତ। ବାହାର ଖାଦ୍ୟକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଆଭଏଡ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ଶନି ରାଶି ପରିବର୍ତ୍ତନ କରିବା ପରେ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ। କାରଣ ଶନି କେବଳ ରାଶି ପରିବର୍ତ୍ତନ କରିବେ ନାହିଁ, ଶନି ରାଶି ପରିବର୍ତ୍ତନ କରିବା ସହିତ ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ମଧ୍ୟ ଆରମ୍ଭ ହୋଇଯିବ। ତ ବର୍ତ୍ତମାନ ଶନି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ 30 ମାର୍ଚ୍ଚ 2025କୁ ଶନି ଆପଣଙ୍କ ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ। ବନ୍ଧୁମାନେ, ପୁରା 30 ବର୍ଷ ପରେ ଶନି ଆପଣଙ୍କର ରାଶିକୁ ପ୍ରବେଶ କରୁଛନ୍ତି, କାରଣ ଶନି ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି ଏବଂ ଆପଣଙ୍କ ରାଶିରେ ଶନି 2.5 ବର୍ଷ ପର୍ଯ୍ୟନ୍ତ ହିଁ ରହିବେ। ତ ଶନି ଯେପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ତ ଦ୍ୱାଦଶ ଭାବଟି ହୋଇଥାଏ ବିଦେଶର ଭାବ ଏବଂ ଖର୍ଚ୍ଚର ଭାବ। ତ ଶନି ଆପଣଙ୍କର ଦ୍ୱାଦଶ ଭାବରେ ଯେପର୍ଯ୍ୟନ୍ତ ଅଛନ୍ତି, ଆପଣ ନିଜର ପାଦରେ ଯନ୍ତ୍ରଣା ଅନୁଭବ କରିବେ, ପାଦରେ ଆପଣ ଥକାପଣ ଅନୁଭବ କରିବେ, ପରିବାରରେ ଆପଣଙ୍କୁ ଅଶାନ୍ତି ଦେଖାଦେବ, ପରିବାରରେ କ୍ଲେଶ ଦେଖାଦେବ। ଏହା ସହିତ ଏହି ସମୟରେ ଆପଣଙ୍କୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବାର ଅଛି। ଧୈର୍ଯ୍ୟକୁ ଆପଣଙ୍କୁ ନିଜ ଭିତରେ ଧୈର୍ଯ୍ୟକୁ ଆପଣଙ୍କୁ ବଢାଇବାକୁ ହେବ, କାରଣ ଏହି ସମୟରେ ଆପଣଙ୍କର ଧୈର୍ଯ୍ୟରେ ମଧ୍ୟ କମି ଦେଖାଦେବ, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରେ ରହୁଛି ଏବଂ 30 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଭାବ ଉପରେ ଶନିଙ୍କର ଦୃଷ୍ଟି ରହିବ। ତ ଦ୍ୱିତୀୟ ଭାବଟି ହୋଇଥାଏ ଆପଣଙ୍କ କୁଟୁମ୍ବ ପରିବାରର ଭାବ, ଧନର ଭାବ ଏବଂ ଆପଣଙ୍କର ବାଣୀର ଭାବ। ତ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରିବା ଉଚିତ। ଯେତେବେଳେ ବି କାହାକୁ କିଛି ଆପଣ କହୁଛନ୍ତି, ତ କହିବା ପୂର୍ବରୁ ଭାବି ଚିନ୍ତି କହିବା ଉଚିତ। ଏମିତି ବି ହେବ ଯେ ଆପଣ ଯାହାକୁ ଯାହା କହୁଛନ୍ତି ତାହା ଭଲ ଅର୍ଥରେ କହୁଥିଲେ ମଧ୍ୟ ତାହା ଖରାପରେ ପରିଣତ ହୋଇଯିବ। ତେବେ ଶନି ଦ୍ୱାଦଶ ଭାବରେ ରହିବା ଗୋଟିଏ ପଜିଟିଭ ଆପଣଙ୍କ ପାଇଁ ରହିବ ଯେ ଦୂର ଦୂରରେ ଥିବା ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଭଲ କନେକ୍ସନ ରହିବ, ଯାହା ଫ୍ୟୁଚର ପାଇଁ ଆପଣଙ୍କର କାମରେ ଆସିବ। ଏପରି କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ସ୍ଥାପନ ହେବ ଯେଉଁମାନଙ୍କ ସହିତ ପୂର୍ବରୁ ଆପଣଙ୍କର କୌଣସି ସମ୍ପର୍କ ନଥିଲା। ଦୂର ଜାଗାରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଟୁର୍ ଏବଂ ଟ୍ରାଭେଲ୍ସ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଲାଭ ପ୍ରାପ୍ତି ହେବ। ଆପଣ ଯଦି ଲଙ୍ଗ ଟ୍ରାଭେଲ୍ସ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ତ ଏହି 2024 ମସିହାରେ ଆପଣଙ୍କର ଶନି ସାଢ଼େ ସାତିର ପ୍ରଥମ ଚରଣ ଚାଲୁଛି, ଯାହାକି 2025 ମସିହାର 30 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ତେବେ ଯେତେବେଳେ ଆମର ଶନି ସାଢ଼େ ସାତିର ପ୍ରଥମ ଚରଣ ଚାଲିଥାଏ, ତ ଆପଣ ଆମ ଭିତରେ ଶନି ମ୍ୟାଚୁରିଟି ଲେବୁଲକୁ ବଢାଇଥାନ୍ତି, ଆମକୁ ଅଧିକ ମ୍ୟାଚୁର ବନାଇଥାନ୍ତି, ଆମ ଉପରେ ବହୁତ ସାରା ରେସ୍ପନ୍ସିବିଲିଟି ଦେଇଥାନ୍ତି, କାର୍ଯ୍ୟଭାର ଦେଇଥାନ୍ତି, ଜୀବନକୁ ଆମର ବହୁତ ଭାବରେ ସେ ବଦଳାଇ ଦେଇଥାନ୍ତି। ଏହା ବ୍ୟତୀତ ପରିବାରରେ ମଧ୍ୟ ଆପଣଙ୍କୁ ବହୁତ ସମସ୍ୟା ଦେଇ ଗତି କରିବାକୁ ପଡିଥାଏ। ବୈବାହିକ ଜୀବନରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ଯଦି ଆପଣ ପ୍ରେମ ଜୀବନରେ ଅଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ସମସ୍ୟା ଦେଖିବାକୁ ମିଳିଥାଏ। ଆପଣଙ୍କ ମନରେ ସର୍ବଦା କିଛି ନା କିଛି କଥା ପାଇଁ ଶଙ୍କା ଲାଗି ରହିଥାଏ। ତ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କୁ ଏସବୁ କଥା ପ୍ରତି ଧ୍ୟାନ ରଖିବାର ଅଛି। ବିଶେଷ କରି ନିଜର ବାଣୀ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାର ଅଛି, କାରଣ ବାଣୀ ହିଁ ସବୁ ସମସ୍ୟାର ମୂଳ ଅଟେ। ସବୁ ପ୍ରକାର ଆର୍ଗୁମେଣ୍ଟ ଠାରୁ ଆପଣଙ୍କୁ ଦୂରେଇ ରହିବାର ଅଛି। ମାତ୍ର 30 ମାର୍ଚ୍ଚ 2025କୁ ଶନି ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ ଏବଂ ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କର ପ୍ରଥମ ଭାବରେ ହିଁ ରହିବେ। ତ ଆପଣଙ୍କର ପ୍ରଥମ ଭାବଟି ହେଉଛି ଚନ୍ଦ୍ରମା। ଆପଣଙ୍କର ରାଶି ହେଉଛନ୍ତି, ଆପଣ ପ୍ରଥମ ଭାବଟି ଚନ୍ଦ୍ରମା। ତ ଶନି ଯେତେବେଳେ ଆପଣଙ୍କର ଚନ୍ଦ୍ରମାରେ ବିରାଜମାନ କରିବେ, ତ ଆପଣଙ୍କୁ ଗୋଟିଏ ଜିନିଷର ଧ୍ୟାନ ରଖିବାର ଅଛି, ଓଭର ଥିଙ୍କିଂ ଠାରୁ ଦୂରେଇ ରୁହନ୍ତୁ। କାରଣ ଶନି ଯେବେ ବି ଚନ୍ଦ୍ରମାଙ୍କ ଉପରେ ବିରାଜମାନ ଥାନ୍ତି, ତ ମନୁଷ୍ୟ ଓଭର ଥିଙ୍କିଂ କରିଥାଏ, ମନରେ ବହୁତ ପ୍ରକାରର ନେଗେଟିଭ ଚିନ୍ତାଧାରା ଆସିଥାଏ। ଚନ୍ଦ୍ରମା ହେଉଛନ୍ତି ମନର କାରକ ଗ୍ରହ। ତ ଆପଣଙ୍କ ମନକୁ ସବୁବେଳେ ନେଗେଟିଭ ଚିନ୍ତାଧାରା ଆସିଥାଏ, ମନରେ ଶଙ୍କା ଉତ୍ପନ୍ନ ହୋଇଥାଏ, ସନ୍ଦେହ ଉତ୍ପନ୍ନ ହୋଇଥାଏ। ଛୋଟ ଛୋଟ କଥାକୁ ନେଇକି ଆପଣ ବହୁତ ଟେନସନ ହୋଇଯାଇଥାନ୍ତି, ବହୁତ ଡିପ୍ରେସ ହୋଇଯାଇଥାନ୍ତି। ତ ଆପଣଙ୍କର ପ୍ରେମ ଜୀବନ ଏବଂ ବୈବାହିକ ଜୀବନରେ ଏସବୁ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି। କାରଣ ଯଦି ଛୋଟ ଛୋଟ କଥାକୁ ନେଇକି ଆପଣ ଡାଉଟ କରନ୍ତି, ଛୋଟ ଛୋଟ କଥାକୁ ନେଇକି ଆର୍ଗୁମେଣ୍ଟ କରନ୍ତି, ତ ନିଶ୍ଚିତ ଭାବରେ ଏହାର ବହୁତ ଖରାପ ପ୍ରଭାବ ଆପଣଙ୍କର ପ୍ରେମ ଜୀବନ ଏବଂ ବୈବାହିକ ଜୀବନରେ ପଡ଼ିବ। କୌଣସି କଥାକୁ ନେଇକି ଆପଣ ବହୁତ ଅଧିକ ଚିନ୍ତା କରନ୍ତୁ ନାହିଁ ଏବଂ ଇମୋସନାଲି ପଜେସିଭ ମଧ୍ୟ ହୁଅନ୍ତୁ ନାହିଁ। ଆପଣଙ୍କ ପାଖକୁ ଯାହା ବି ଆସୁଛି ଏବଂ ଆପଣଙ୍କ ପାଖରୁ ଯାହା ବି ଯାଉଛି, ଆପଣ ସର୍ବଦା ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ଏହା ଭାବି ଆପଣ ସବୁ ଜିନିଷକୁ ଶାନ୍ତ ଭାବରେ ଗ୍ରହଣ କରନ୍ତୁ। କୌଣସି କଥାକୁ ନେଇକି ଆପଣ ଅଧିକ ଉତ୍ତେଜିତ ହୁଅନ୍ତୁ ନାହିଁ। ନିଜକୁ ଆପଣ ଯେତେ ଶାନ୍ତ ରଖିବେ, ନମ୍ର ରଖିବେ, ତାହା ହିଁ ଆପଣଙ୍କ ପାଇଁ ଭଲ ହେବ। ନିଜ ଭିତରେ ଆପଣ ଅହଙ୍କାରକୁ ସ୍ଥାନ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କୁ ବହୁତ ଖରାପ ଫଳ ମିଳିବ। ମନେ ରଖନ୍ତୁ, ଆପଣଙ୍କର ଶନି ସାଢ଼େ ସାତି ଚାଲିଛି। ଶନି ହେଉଛନ୍ତି କର୍ମର କାରକ ଗ୍ରହ, ନ୍ୟାୟଦାତା, କର୍ମ ଫଳଦାତା। ତ ଆପଣ ଯେଉଁଭଳି କର୍ମ କରିବେ, ଶନି ଆପଣଙ୍କୁ ସେଇଭଳି ହିଁ ଫଳ ପ୍ରଦାନ କରିବେ। ଏହି ସମୟରେ ଆପଣ କାହା ସହିତ କୌଣସି ପ୍ରକାରର ଖରାପ ବ୍ୟବହାର କରନ୍ତୁ ନାହିଁ। କାହାକୁ ନିଜର ଜାଣତରେ ଅଥବା ଅଜାଣତରେ କଷ୍ଟ ଦିଅନ୍ତୁ ନାହିଁ। ଗୁରୁଜନ ମାନଙ୍କୁ ଅପମାନ କରନ୍ତୁ ନାହିଁ, ଗୁରୁଜନ ମାନଙ୍କର ସମ୍ମାନ କରନ୍ତୁ। ଏହି ସମୟରେ ଆପଣ ମଦ୍ୟପାନ କରନ୍ତୁ ନାହିଁ କିମ୍ବା ଆମିଷ ସେବନ କରନ୍ତୁ ନାହିଁ, ମିଥ୍ୟା କୁହନ୍ତୁ ନାହିଁ, ଚୋରି କରନ୍ତୁ ନାହିଁ, କୁସଙ୍ଗତିରେ ଫସନ୍ତୁ ନାହିଁ। ଯେତେ ପାରିବେ ନିଜକୁ ଭଲ ରାସ୍ତାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସବୁ ପ୍ରକାରର ଖରାପ ଜିନିଷ ଠାରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ ଆପଣଙ୍କ ପାଇଁ ଏହି ଶନି ସାଢ଼େ ସାତି ଆହୁରି ଅଧିକ କଷ୍ଟଦାୟକ ହୋଇଯିବ। ଏହା ବ୍ୟତୀତ ଆପଣଙ୍କର କ୍ୟାରିୟରରେ ସ୍ଥାନ ପରିବର୍ତ୍ତନ ହୋଇପାରେ। ଯେଉଁମାନେ ଚାହୁଁଛନ୍ତି ସ୍ଥାନ ପରିବର୍ତ୍ତନ କରିବା ପାଇଁ, ତ ସେମାନଙ୍କ ପାଇଁ ସମୟ ଭଲ ରହିବ। ତେବେ ଆପଣଙ୍କର ବୈବାହିକ ଜୀବନରେ ଏହି ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଆର୍ଗୁମେଣ୍ଟ ନେଇକି ଆସିବ। ତ ଆପଣ ଯେତେ ପାରିବେ ନିଜ ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ ଆର୍ଗୁମେଣ୍ଟ ଠାରୁ ବଞ୍ଚନ୍ତୁ। ମାତ୍ର ଯେଉଁମାନେ ଅବିବାହିତ ଅଟନ୍ତି, ମୀନ ରାଶିର ବ୍ୟକ୍ତି ବିଶେଷ ମାନେ, ଯେଉଁମାନଙ୍କର ବିବାହ ବୟସ ହୋଇଗଲେ ମଧ୍ୟ ବିବାହ ହୋଇପାରୁନଥିଲା, ତ ଯେତେବେଳେ 30 ମାର୍ଚ୍ଚ 2025କୁ ଶନି ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର ବିବାହ ଯୋଗ ଖୋଲିଯିବ। ଆପଣଙ୍କ ପାଖକୁ ଭଲ ଭଲ ପ୍ରସ୍ତାବ ଆସିବ ଏବଂ ଆପଣଙ୍କର ଇଚ୍ଛା ମୁତାବକ ଜାଗାରେ ଆପଣଙ୍କର ବିବାହ ମଧ୍ୟ ହୋଇଯିବ। କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ପଡ଼ିବ। ସପ୍ତମ ଭାବଟି ହୋଇଥାଏ ବୈବାହିକ ଜୀବନର ଭାବ। ତ 2025 ମସିହା ହେଉ କିମ୍ବା 2026 ମସିହା ହେଉ, ଆପଣଙ୍କର ବିବାହ ଏହି 2 ବର୍ଷ ମଧ୍ୟରେ କେବେ ବି ହୋଇଯିବ। ତ ବନ୍ଧୁମାନେ, ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରେ ପଡ଼ିବ, ତ ଆପଣଙ୍କ ମଧ୍ୟରେ ଆଳସ୍ୟ ଦେଖାଦେବ। କେବେ କେବେ କାମ କାର୍ଯ୍ୟ କରିବାକୁ ଆପଣଙ୍କର ମନ ନ ଲାଗିପାରେ। କାରଣ ଶନି ଯେବେ ବି ପ୍ରଥମ ଭାବକୁ ଆସିଥାନ୍ତି, ତ ଆପଣଙ୍କ ମଧ୍ୟରେ ଆଳସ୍ୟ ଦେଖା ଦେଇଥାଏ। ଗୁରୁଙ୍କ ଦ୍ୱାରା ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି ହେବ, ମାତ୍ର ଆପଣଙ୍କ ମଧ୍ୟରେ ଆଳସ୍ୟ ଦେଖାଦେବ। ଏବେ ଆସନ୍ତୁ ଜାଣିବା ରାହୁ ଏବଂ କେତୁ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ। ତେବେ ଶନି ଆପଣଙ୍କ ରାଶିରେ ପ୍ରବେଶ କରିବେ ଏବଂ ରାହୁ ଆପଣଙ୍କ ରାଶିକୁ ପରିତ୍ୟାଗ କରିବେ, ଅର୍ଥାତ୍ ରାହୁ ଦ୍ୱାଦଶ ଭାବକୁ ଚଳନ କରିବେ। 18 ମେ 2025କୁ ରାହୁ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ, କାରଣ ରାହୁ ଏବଂ କେତୁ ସର୍ବଦା ବକ୍ର ଗତି କରିଥାନ୍ତି, ପଛକୁ ଆସିଥାନ୍ତି। ତେବେ ରାହୁ ଯେପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଭାବରେ ରହୁଛନ୍ତି, ତ ଆପଣଙ୍କ ମନରେ ବହୁତ ଅଧିକ କନଫ୍ୟୁଜନ କ୍ରିଏଟ କରାଉଛନ୍ତି। ପ୍ରତ୍ୟେକ କଥାକୁ ନେଇକି ଆପଣ କନଫ୍ୟୁଜ ହୋଇଯାଉଛନ୍ତି। ଯଦି ଆପଣ କିଛି କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଦୁଇ ପାଦ ଆଗକୁ ବଢିବା ବେଳକୁ ଆପଣ ଚାରି ପାଦ ପଛକୁ ଫେରି ଆସୁଛନ୍ତି ଏବଂ କୌଣସି କଥାକୁ ଭାବିବା ବେଳେ ମଧ୍ୟ ଆପଣ ବହୁତ ଅଧିକ କନଫ୍ୟୁଜ ହୋଇଯାଉଛନ୍ତି। ଆପଣଙ୍କର ମାଇଣ୍ଡ ସବୁବେଳେ ଡାଇଭର୍ଟ ରହୁଛି, ଆପଣ ମନକୁ ସ୍ଥିର କରିପାରୁନାହାନ୍ତି, କାରଣ ରାହୁ ଆପଣଙ୍କର ପ୍ରଥମ ଭାବରେ ରହି ଆପଣଙ୍କ ଉପରେ ଏସବୁ ପ୍ରଭାବ ପକାଉଛନ୍ତି। ତେବେ 18 ମେ ପୂର୍ବରୁ ଆପଣ ଧ୍ୟାନ ରଖିବେ ଯେ ତରବରିଆ ଭାବରେ ଆପଣ କୌଣସି କାର୍ଯ୍ୟ କରିବେ ନାହିଁ କିମ୍ବା କୌଣସି ଡିସିସନ ନେବେ ନାହିଁ। ଯାହା ବି କରୁଛନ୍ତି, ଯାହା ବି ଡିସିସନ ନେଉଛନ୍ତି, ତା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ଆପଣ ଡିସିସନ ନିଅନ୍ତୁ। ଆପଣ ଯଦି ଆପଣ ନିଜେ ଡିସିସନ ନେଇପାରୁନାହାନ୍ତି, ତ ଗୁରୁଜନମାନଙ୍କ ଠାରୁ ମଧ୍ୟ ଆପଣ ପରାମର୍ଶ ନେଇପାରିବେ। ଏବଂ 18 ମେ ପର୍ଯ୍ୟନ୍ତ କେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ତ ଆପଣ ଯଦି ପାର୍ଟନରସିପ ବିଜନେସ କରୁଛନ୍ତି, ଏହା ସହିତ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଡିସାଟିସ୍ଫାକ୍ସନ ଦେଉଛନ୍ତି। ତେବେ 18 ମେ କୁ ଯେତେବେଳେ କେତୁ ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ, ତ ସେ ସେଠାରେ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବେ। ରାହୁ 18 ମେ କୁ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ, ଯାହା ଫଳରେ ଆପଣଙ୍କର ବୈଦେଶିକ ଗତିବିଧି ବଢିଯିବ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ, ହଠାତ୍ କରି ଆପଣଙ୍କର ଇନକମରେ ଗ୍ରୋଥ ଆସିବ। ମାତ୍ର ଏହାପରେ ବି ଆପଣଙ୍କୁ କୋର୍ଟ କଚେରୀ ଏବଂ ନିଜର ଶତ୍ରୁମାନଙ୍କ ଉପରେ ଧ୍ୟାନ ରଖିବାର ଅଛି। ଏହି ସମୟରେ ଆପଣଙ୍କର ଗୁପ୍ତ ଶତ୍ରୁ ସୃଷ୍ଟି ହୋଇପାରନ୍ତି, କାରଣ କେତୁ ଯେହେତୁ ଆପଣଙ୍କର ଷଷ୍ଠ ଭାବରେ ରହିବେ, ତ ଆପଣଙ୍କର ଗୁପ୍ତ ଶତ୍ରୁ ଗଢି ଉଠିବେ, ଯେଉଁମାନଙ୍କୁ କି ଆପଣ ସହଜରେ ଜାଣିପାରିବେ ନାହିଁ। ଆପଣଙ୍କର ପିଠି ପଛରେ ସେମାନେ ଆପଣଙ୍କ ବିରୁଦ୍ଧରେ ଷଡଯନ୍ତ୍ର କରିବେ। ତେବେ ଆପଣଙ୍କୁ ସେସବୁରେ ଧ୍ୟାନ ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ ସେମାନେ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ତେବେ ଆପଣଙ୍କର ଯେଉଁ ବୈଦେଶିକ ଗତିବିଧି ହବ, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ ଏବଂ ଆପଣ ଯଦି ଇମ୍ପୋର୍ଟ ଏକ୍ସପୋର୍ଟ କିମ୍ବା ମ୍ୟାନୁଫ୍ୟାକ୍ଚରିଂର କାର୍ଯ୍ୟ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ତେବେ ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ନିଶ୍ଚିତ ଭାବରେ ଏହି ବର୍ଷଟିରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକର ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ତ ଯେହେତୁ ଆପଣଙ୍କର ଶନି ସାଢ଼େ ଚାଲିଛି, ତ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ, ଆପଣଙ୍କର ଭାଗ୍ୟରେ ଉନ୍ନତି ହେବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।